ନମସ୍କାର। ମୁଁ ଶିକ୍ଷକ ଚିତ୍ତରଞ୍ଜନ ବେହେରା ଆପଣମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଭୂଗୋଳ ପାଠର ପୃଥିବୀ ଓ ସୌରଜଗତ ଏହି ବିଷୟରେ ଆମେ ପଢ଼ିବା। ତାର ଗୋଟିଏ ଅଂଶ କିଛି ପୋର୍ସନ୍ ନେଇଛି ପୃଥିବୀ ଓ ଚନ୍ଦ୍ର। ଏବେ ପୃଥିବୀ ଗ୍ରହରେ ଆମେ ବାସ କରୁ। ପୃଥିବୀ ଆମ ଗ୍ରହ। ଏହା 8ଟି ଗ୍ରହମାନଙ୍କ ଭିତରୁ ପଞ୍ଚମ ବୃହତ୍ତମ ଗ୍ରହ। ସବୁଠାରୁ ବଡ଼ ଗ୍ରହ ହେଲା ବୃହସ୍ପତି, ତାପରେ ସବୁଠାରୁ ସାନ ଗ୍ରହ ହେଲା ବୁଧ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍, ତାପରେ ହେଲା ଆମ ପୃଥିବୀ। এই ପୃଥିବୀର ଆକାର ସମ୍ପୂର୍ଣ୍ଣ ଚୁଡ଼ି ଭଳି ଗୋଲ ନୁହେଁ, ଏହା କମଳା ଲେମ୍ବୁ ପରି ଗୋଲ, ଅର୍ଥାତ୍ ଏହାର ଦୁଇ ପ୍ରାନ୍ତ, ଉପର ପ୍ରାନ୍ତ ଏବଂ ଦକ୍ଷିଣ ପ୍ରାନ୍ତ, এই ଯେଉଁ ଉପର ପ୍ରାନ୍ତ ଏଟାକୁ ଉତ୍ତର ମେରୁ କୁହାଯାଏ ଏବଂ ଦକ୍ଷିଣ ବିନ୍ଦୁଟାକୁ ଦକ୍ଷିଣ ମେରୁ କୁହାଯାଏ। या ना है सुमेरु, या ना है कुमेरु। यही दुईटी मेरु सामान्य चेप्टा एवं यार मध्य भाग जो विषुव रेखा देखुच, विषुव रेखा निकटरे यह स्फीत बा फुले रही, जोटा कहते आम साधारण भाव कहते पेट। तेणु आमर ये विषुव वृत्त जोटा कि आम पिला मान देखिपर ये ग्लोब रे ये विषुव वृत्त अच्छी। ये विषुव वृत्त गोटे एवं उत्तर मेरु एवं दक्षिण मेरु, उत्तर मेरु और दक्षिण मेरु संयोग कर गोटे काल्पनिक दंड बा रेखा अंकन कले जो दंडटी आम रेखाटी पाइबा सेटा हूँ अक्ष दंड। तेणु आम जेहेतु यार मध्य भाग स्फीत एवं ऊपर भाग चेपटा, यही रूप को आम पृथ्वी रूप कहीपर। यह पृथ्वीर आकार किपरि पचारे यह कह जाए पृथ्वी रूप बा पृथ्वी परि गोल बा भू आकृति बा यह अभिगत गोलोक कह जाए। एवं यही अक्षदंड रही तार ऊपर प्रांत उत्तर मेरु एवं दक्षिण मेरु। ये उत्तर मेरु एवं दक्षिण मेरु यह भाव में गोटे वृत्त एवं विषुव वृत्त। यही विषुव वृत्तर जो व्यास गोटे हूँ विषुव रेखार, यदि गोटे विषुव रेखा गोटे वृत्त हुए तार व्यास एवं अक्षदंड जो रही तार व्यास गोटे वृत्त रखिले व्यास जान एटा वृत्त, एटा तार केंद्र बिंदु, एटा है व्यासार्ध एवं संपूर्ण है व्यास। तेरे विषुव व्यास एवं यही मेरु व्यास ये दुईटा सामान नुहे। यही पृथ्वी आमर ग्रह, यह गोटे अद्वितीय ग्रह कह जाए। कहीं अद्वितीय ग्रह कह जाए, यह जलीय ग्रह कह जाए और यह नील ग्रह कह जाए। आम सौरमंडल जो 8टी ग्रह रही से 8टी ग्रह रे पृथ्वी ग्रह रे 3 भाग जल द्वारा आच्छादित। तेणु यह जलीय ग्रह कह जाए। अन्य कौन ग्रह रे जल नहीं। एवं महाकाश पृथ्वी को देखिले नील रंग देखा जाउथिबारु यह नील ग्रह कह जाए। एवं अधिक जे पृथ्वी पृष्ठ आम बास करुचे बा जीव जगत सृष्टि होइछे। पृथ्वी ग्रह रे वायुमंडल
ଘେରି ରହିଛି, ଜଳ ରହିଛି ଏବଂ ଜୀବ ସୃଷ୍ଟି ପାଇଁ ଅନ୍ୟାନ୍ୟ ଉପାଦାନ ରହିଛି। ତେଣୁ ଏଠାରେ ଜୀବଜଗତ ସୃଷ୍ଟି ହୋଇପାରିଥିବାରୁ ଏହାକୁ ଗୋଟେ ଅଦ୍ୱିତୀୟ ଗ୍ରହ କୁହାଯାଏ। ଆଉ ୟାର ଦ୍ୱିତୀୟ ଗ୍ରହ ଏଭଳି କିଛି ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ, ଜାଣିପାରିନାହୁଁ। ଏଇ ହେଉଛି ପୃଥିବୀ ବିଷୟରେ ଥିଲା। ତେଣୁ ମନେ ରଖ, ଏ ପୃଥିବୀ ଜୀବଜନ୍ତୁ, ବୃକ୍ଷଲତା ଇତ୍ୟାଦି ମାନଙ୍କର ବାସସ୍ଥଳୀ। ଏହାକୁ ନୀଳ ଗ୍ରହ, ଜଳୀୟ ଗ୍ରହ ଏବଂ ଅଦ୍ୱିତୀୟ ଗ୍ରହ କୁହାଯାଏ। ଆଚ୍ଛା, ତେବେ ଆସ ଆମେ ଜାଣିବା ଚନ୍ଦ୍ର ବିଷୟରେ। ଚନ୍ଦ୍ର ଆମେ ରାତିରେ ଦେଖୁଛେ। ଏହା ଆମ ବାସ କରୁଥିବା ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ପୃଥିବୀ ଆକାରର 49 ଭାଗରୁ 1 ଭାଗ, କିନ୍ତୁ ଆମକୁ ଏତେ ବଡ଼ ଦେଖାଯାଏ ଅନ୍ୟାନ୍ୟ ଜ୍ୟୋତିଷ୍କ ଠାରୁ। କାହିଁକି? ଏହାର କାରଣ ହେଉଛି ଏହା ଆମର ଅତି ନିକଟରେ ଅଛି। ଏହା ପୃଥିବୀ ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ଏଠାରେ ଜଳ ବାୟୁ ନାହିଁ। ସୁପ୍ତ ଆଗ୍ନେୟଗିରି ଆଉ ଗହ୍ୱର ବା ଖାଲ, ପର୍ବତ, ଧୂସର ବର୍ଣ୍ଣର ବାଲୁକା ରାଶି ଏଠାରେ ରହିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 6 ଭାଗରୁ 1 ଭାଗ। ଏହା ସରଳ ଭାବରେ ଆହୁରି କହିବାକୁ ଗଲେ ଅର୍ଥ, ପୃଥିବୀରେ ଯେଉଁ ଜିନିଷ 60 କିଲୋ ତାହା ଚନ୍ଦ୍ର ପୃଷ୍ଠରେ ପୃଥିବୀ ପୃଷ୍ଠର 10 କିଲୋ ସହିତ ସମାନ। ତେଣୁ ସେଠାରେ ସତର୍କତାର ସହିତ ମହାକାଶଚାରୀମାନେ ଯେତେବେଳେ ଯାଇକି ପଦାର୍ପଣ କରନ୍ତି, ବିଚରଣ କରନ୍ତି, କାରଣ ସେଠାରେ ହାଲୁକା ଲାଗେ। ଆମେ ସାମାନ୍ୟ ଉପରକୁ ଡେଇଁଗଲେ ବହୁତ ଉପରକୁ ଉଠିଯିବା। ଏଠି ଯଦି ଗୋଟିଏ ଲୋକ 60 କିଲେ, ସେଠାରେ ଚନ୍ଦ୍ରପୃଷ୍ଠରେ 10 କିଲେ ହେବ। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି, ବେଳେବେଳେ ପରୀକ୍ଷାରେ ପଡ଼େ ବା ଏଭଳି ପ୍ରଶ୍ନ ଆସେ ଯେ ଆମେ ଚନ୍ଦ୍ରର ସବୁବେଳେ ଗୋଟିଏ ପାର୍ଶ୍ୱ ଦେଖୁ। ଏଟା ଆମର ଚନ୍ଦ୍ର। ଏଇ ଯେଉଁ ଚନ୍ଦ୍ର ଗୋଟିଏ ପାର୍ଶ୍ୱ ଆମେ ସବୁବେଳେ ଦେଖିପାରୁ, କାରଣ ଚନ୍ଦ୍ରର এই ପୃଥିବୀ ଚାରିପଟେ ଯେଉଁ ପରିକ୍ରମଣ ସମୟ ଏବଂ ନିଜ ଚାରିପଟେ ବୁଲିବା ହେଉଛି ଆବର୍ତ୍ତନ। এই ଆବର୍ତ୍ତନ ଆଉ ପରିକ୍ରମଣ ସମୟ ସମାନ, ଦୁଇଟି ଯାକ 27 ଦିନ 8 ଘଣ୍ଟା। ଏହା ବିଶେଷ କଥା। ତେଣୁ ସେ ଥରେ ପରିକ୍ରମଣ କଲା ବେଳକୁ ଆମେ ଯେଉଁ ସ୍ଥାନରେ ପୃଥିବୀରେ ଅଛେ, ସେ ପୁଣି ଆବର୍ତ୍ତନ କରିକି ସେଇ ସ୍ଥାନ ହିଁ ଆମେ ତାର ଦେଖିପାରିବା। ଫଳରେ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସର୍ବଦା ଦେଖିଥାଉ। ଏହା ଛଡ଼ା ଆମର ବୈଜ୍ଞାନିକ ମାନେ କେତେ ଗୁଡ଼ିଏ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିଛନ୍ତି। IRS, ଇନସାଟ୍, ଏଭଳି। IRS ହେଲା ଇଣ୍ଡିଆନ୍ ରିମୋଟ୍ ସେନ୍ସେସନ୍ ସ୍ୟାଟେଲାଇଟ୍, ଇଣ୍ଡିଆନ୍ ନ୍ୟାସନାଲ୍ ସ୍ୟାଟେଲାଇଟ୍, ଏଇଭଳି କେତେ ଗୁଡ଼ିଏ କୃତ୍ରିମ ଉପଗ୍ରହ ପ୍ରେରଣ କରିଛନ୍ତି, ଯେଉଁମାନେ ମଧ୍ୟ ପୃଥିବୀକୁ ପ୍ରଦକ୍ଷିଣ କରୁଛନ୍ତି ବା ପୃଥିବୀ ଚାରିପଟେ ବୁଲୁଛନ୍ତି, ପରିକ୍ରମଣ କରୁଛନ୍ତି। ଏହାଦ୍ୱାରା ଆମେ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ଜାଣିପାରୁଛେ, ମହାକାଶ ସମ୍ବନ୍ଧୀୟ ତଥ୍ୟ ଜାଣିପାରୁଛେ। ଆମର ଯେଉଁ ରେଡ଼ିଓ ତରଙ୍ଗ ଅର୍ଥ ମୋବାଇଲ ନେଟୱାର୍କ, ଟିଭି ଏସବୁ ଚାଲିପାରୁଛି। 2008 ଅକ୍ଟୋବରରେ ଚନ୍ଦ୍ରଯାନ 1 ପ୍ରେରଣ କରାଯାଇଥିଲା ଏବଂ 2019 ଜୁଲାଇ 22ରେ ଚନ୍ଦ୍ରଯାନ 2 ଏବେ ପ୍ରେରଣ କରାଯାଇଥିଲା। ସାମାନ୍ୟ ତ୍ରୁଟି ବିଚ୍ୟୁତି ଯୋଗୁଁ ତାହା ସଫଳ ରୂପେ କାର୍ଯ୍ୟକାରୀ ହୋଇପାରିନଥିଲା ଏବଂ 2013 ନଭେମ୍ବର 5 ତାରିଖରେ ମଙ୍ଗଳାୟନ ପ୍ରେରଣ କରାଯାଇଥିଲା।
ତେବେ ଏହା ମହାକାଶ ବିଷୟରେ ଅଧିକ ଗବେଷଣା ପାଇଁ ଏହି ଉପଗ୍ରହମାନଙ୍କୁ ଆମେ ବୈଜ୍ଞାନିକମାନେ ପଠାଉଛନ୍ତି ଏବଂ ଏହାର ଅଧିକ ତଥ୍ୟ ଭବିଷ୍ୟତରେ ଜଣାପଡ଼ିବ। ଧନ୍ୟବାଦ।